କାଲି ହେଉଛି 19 ତାରିଖ, ବକୁଳ ଅମାବାସ୍ୟା, ଯେଉଁଟା ଆମର ଆମ୍ବ ଗଛକୁ ଓଡ଼ିଆର ବନ୍ଧାଯାଏ, ବନ୍ଦାଣ କରାଯାଏ ଏଇ ପିଠାଟା କରିକି, ଗଇଁଠା ପିଠାଟା କରିକି। ଏଇଟା ମୁଁ ରାତି ମାନେ ସକାଳେ ଉଷୁନା ଚାଉଳଟାକୁ ବତୁରେଇ ଦେଇଥିନି ପାଣିରେ। ଏଇଟା ଉଷୁନା ବି ହବ, ଅରୁଆ ବି ହବ। ଅରୁଆଟା ଏତେ ଭଲ ଲାଗିବନି, ପାଟି ଟାଣ ଟାଣ ଲାଗିବ। ସେଥିପାଇଁ ମୁଁ ଉଷୁନା ଚାଉଳ ୟୁଜ୍ କରିଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେନି। ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ଏଇଟା ଖଳିଟା ଜନ୍ତୁଛି, କାହିଁକିନା ଶିଳର ବାଟିନେ କାଠୁଆ କାଠୁଆ ରୁହେ। ଆମେ ତ ଗ୍ରାଇଣ୍ଡିଙ୍ଗ କରିବା, ପାଣିଆ ପାଣିଆ ହେବ, ସେଥିପାଇଁ ଭଲ ହେବନି। ସେଥିପାଇଁ ମୁଁ ଏଟାକୁ ଖଳି ଜନ୍ତି ଦେନି। ଲୁଣ, ପାଣି, ତେଜପତ୍ର ଟିକେ ପକେଇକି, ଅଳ୍ପ ଟିକେ ଚିନି ପକେଇନି, ନହେଲେ ମିଠା ନହେଲେ ଭଲ ଲାଗିବନି। ଯଦି ଡାଇବେଟିସ୍ ଦେଇଥିବେ, ମିଠା ପକେଇବେନି କି ଦରକାର ନାହିଁ, ସେମିତି ବି ଭଲ ଲାଗିବ। ମିଠା ଆମେ ଯେହେତୁ ଖାଇମୁ, ସେଥିପାଇଁ ଟିକେ ମିଠା ପକେଇଦେନି। ଆଉ ଗୁଆ ଘିଅ ସେଥିରେ ଟିକେ ପକେଇନି, ସ୍ମେଲ୍ ଟିକେ ଭଲ ହେବ। ତାପରେ ତାକୁ ଟିକେ ଖଳିଟା ଜନ୍ତି, ଜନ୍ତୁଣିଟା ହେଇଗନି। ତାପରେ ଏଇଟା କ୍ଷୀରର ହବ। କ୍ଷୀର ମୁଁ ପାଖାପାଖି 1 ଲିଟର ନେବେ ଠିକ୍ ହବ, ନେନେ ବି 750, 800 ଭିତରେ ବି ଠିକ୍ ହବ। ଏମିତି ଗୋଲ ଗୋଲ ଷ୍ଟାଇଲର କରିକି କ୍ଷୀର ଯେତେବେଳେ ଫୁଟି ଆସିବ, ନ ଫୁଟିଥିବ ଯେତେବେଳେ ପକେଇବେନି। ଫୁଟି ଆସିଲା ପରେ ତାକୁ ପକେଇବେ, ଗୋଲ ଗୋଲ କରିକି ପକେଇ ଗୋଟେ ପରେ ଗୋଟେ ପରେ ପକେଇବେ। ମୁଁ ଟିକେ ସ୍ଲୋ କରିଦେନି, କାହିଁକିନା ପିଠା ଘୋଡ଼ିବା ପାଇଁ ଟାଇମ୍ ଲାଗିବ। ଗୋଟେ ପରେ ଗୋଟେ ପକେଇଦେବେ। ତାପରେ ସେ ଫୁଟିବ। ଫୁଟି ସାରିଲା ପରେ ଯାଇକି ଏଭଳିଆ ସ୍ଲୋ କରିଦେବେ, କାହିଁକିନା ପୁଣି ପିଠା ଲାଗି ଯାଉଥିବ। ସ୍ଲୋ କରିକି ଆସ୍ତେ ଆସ୍ତେ ତାକୁ ଟିକେ ଡଙ୍ଗେଇ ଦେଉଥିବେ, ଯେମିତି ଯେଉଁ ପିଠା ସବୁ ପକଉଥିବେ ଲାଗିବନି। ତାପରେ ସେଥିରେ ଅଳେଇଚ କୁଟିକି ପକେଇନି, ପିଠା ସବୁ ଏକର ସେକିନି। ଚିନି, କ୍ଷୀର ଫୁଟି ସାରିଲା ପରେ ଚିନି ବି ପକେଇନି। ପିଠା ଫୁଟି ସାରିଲା ପରେ ଏଇଟା 10-15 ମିନିଟ୍ ଏଇଭଳିଆ ଚଲାଉଥିବେ। 15 ମିନିଟ୍ ପରେ ପିଠା ହେଇଯିବ। ଗଇଁଠା ପିଠା ଯେଉଁ ଆମର ଗଇଁଠା ପିଠା, ଯେଉଁ କ୍ଷୀର ଗଇଁଠା ପାଣିରେ ବି କରନ୍ତି। ଲୁଣ ଟିକେ ଅଳ୍ପ ଟିକେ ପକେଇଦେନି, ପାଟି ଭଲ ଲାଗିବ ବୋଲି। ଏଇଟା କାଲି ହୁଏ। ଆମେ ଯେହେତୁ ଓଡ଼ିଶା ପଳେଇମୁ, ସେଥିପାଇଁ ଆଜି ଏଇଟା ବନେଇଦେନି। ଆଉ ପଳେଇମୁ ଓଡ଼ିଶା, ଯଦି ଟିକେଟ୍ ହେଇଯାଏ ତାହେଲେ ଆଉ କରିକି ଖାଇପାରିବୁନି। ସ୍ୱାମୀ ବାହାରେ ରୁହନ୍ତି, ସେ ତ ଆଉ ମାନେ ଗାଁ ଖାଦ୍ୟ ଖାଇପାରନ୍ତିନି। ସେଥିପାଇଁ ମୁଁ ଅଛି ବୋଲି ଟିକେ ବନେଇଦେନି ଆଉ।